ବର୍ତ୍ତମାନ ଶୁଣନ୍ତୁ ମୋ ସ୍ୱରଚିତ କବିତା, ଯାହାର ଶୀର୍ଷକଟି ହେଉଛି ଜଣେ ନାରୀର ଅନ୍ତର୍ବେଦନା। ମୁଁ ନାରୀ, ମୋ ଲାଗି ଚାଲେ ସଂସାର ତରୀ। ମୋ ବିନା ସଂସାର ନୁହେଁ କଳ୍ପନୀୟ, ତଥାପି ମୁଁ ସଭିଙ୍କ କିପରି ଭଗାରୀ? ମୁଁ ଜନନୀ, ମୁଁ ଭଗିନୀ, ମୁଁ ଅଟେ ପୁଣି ଜାୟା। କ ଠାରୁ ଖ, ମାଟିରୁ ମଟାଳ, ସ୍ୱର୍ଗରୁ ପାତାଳ, ସବୁଠାରେ ପରିବ୍ୟାପ୍ତ ମୋ କାୟା। ସମାଜ ଗଠନରେ ମୋର ରହିଛି ସମାନ ଭୂମିକା। କିସ ପାଇଁ ତେବେ ପୁରୁଷର ଏତେ ଆସ୍ଫାଳନ, ଏତେ ସବୁ ମିଛ ଅହମିକା? ମୁଁ କ'ଣ ସତରେ ଲେଖା ଅଟେ ବ୍ରେଲ୍ ଲିପିରେ, ଯେ ନ ଛୁଇଁଲେ ପଢ଼ି ହେଉନାହିଁ? ମୁଁ କ'ଣ ସତରେ ଏତେ ନୀରବ ନିଶ୍ଚଳ, ଯେ ଶ୍ରାବ୍ୟ ଧ୍ୱନି ତରଙ୍ଗ ସୃଷ୍ଟି କରିପାରେ ନାହିଁ, ଯେ ମୋ ପାଟି କାନ ପାଖକୁ ନ ଆସିଲେ ମୋ କଥା ଶୁଭେ ନାହିଁ? ମୁଁ କ'ଣ ସତରେ ଜିଇଁ ଥାଉଁ ଥାଉଁ ମୃତ, ଯେ କଥା ପଦେ ପାଟିରୁ ହୁଏନି ନିଃସୃତ? ମୋ ମୃତ୍ୟୁ କ'ଣ ସତରେ ଏତେ ଅଧିକ ରହସ୍ୟାବୃତ, ଯେ ମୋତେ ବିବତ୍ସନା କରି ମୋ ଶରୀରର ପ୍ରତିଟି ଅଙ୍ଗକୁ ପୋଷ୍ଟମର୍ଟମ କରାଇ ତନ୍ନ ତନ୍ନ କରି ଲମ୍ପଟ ପୁରୁଷ ନ ହୋଇ ତିଳେ ମାତ୍ର କୁଣ୍ଠିତ? ମୁଁ କ'ଣ ଏତେ ଦୁର୍ବଳ, ଯେ ମୋତେ ଛବିରାଣୀ ନିର୍ଭୟା ଅବା ଇତିଶ୍ରୀ ଭଳି ନିରୀହ ମୃଗୀସମ ନିର୍ମମ ପଶୁ ସିଂହ ବାଘର ଶିକାର ହେବାକୁ ହୁଏ? ମୁଁ କ'ଣ ଏତେ ନିଃସହାୟ, ଯେ ମୋ ପାଇଁ ଶୁଭେନା କାହାଠାରୁ ଆହା ବୋଲି ପଦେ? କେହି ବଢ଼ାଏନି ସାହାଯ୍ୟର ହାତ, ଜୀବନ ବିହୁନେ ଝସ ସମ ଛଟପଟ ହୋଇ ଟହଳ ବିକଳେ ମରିବାକୁ ହୁଏ? ମୁଁ କ'ଣ କଅଁଳା ଶିଶୁଟିଏ, ଯେ ମୋତେ ଖୁଆଇ ଦେଲେ ସେମାନଙ୍କୁ ଏତେ ଆନନ୍ଦ ମିଳେ? ମୋ ହାତରୁ କ'ଣ ମଧୁ ଝରୁଥାଏ, ଯେ ପାଗଳ ହୋଇ ମୋ ହାତରୁ ଖାଇବା ପାଇଁ ଚାହେଁ, ଭୁଲିଯାଏ ଲଜ୍ଜା, ପାଗଳମନା ଭୋଳେ? ଟିକିଏ ଅନ୍ଧକାର ଥିଲେ ଅବା ନିକାଞ୍ଚନ ରାସ୍ତା ହୋଇଥିଲେ ସିଂହ ବ୍ୟାଘ୍ର ସମ ଅସଭ୍ୟ ପୁରୁଷ ତା ପଞ୍ଝା ମେଲାଇ ମୋ ନିଃସହାୟତାର ସୁଯୋଗରେ ମୋ ଉପରକୁ ଲମ୍ପ ଦେଇ ମୋତେ କ୍ଷତ ବିକ୍ଷତ କରି ଚାଲେ। କେତେ ଦିନ ମୁଁ ଏମିତି ସହି ଚାଲିଥିବି ନୀରବରେ? କେତେ ଦିନ ମୁଁ ଏମିତି ସହି ଚାଲିଥିବି ନୀରବରେ? ମୁଁ ସତରେ କ'ଣ ଏତେ ପରାଧୀନ, ଏତେ ଦୁର୍ବଳ, ଯେ ପରମୁଖାପେକ୍ଷୀ ହୋଇ ବଞ୍ଚିଥିବି? ମୁଁ ଆଉ କେତେ ଦିନ ନିଜ କାମ ନିଜେ ନ କରି ଅନ୍ୟ ଉପରେ ଅଯଥା ନିର୍ଭରଶୀଳା, ଅନ୍ୟର ଭୋଗ୍ୟ ବସ୍ତୁଟିଏ ହୋଇ ରହିଥିବି? ମୁଁ ଆଉ କେତେ ଦିନ ନିଜ କାମ ନିଜେ ନ କରି ଅନ୍ୟ ଉପରେ ଅଯଥା ନିର୍ଭରଶୀଳା, ଅନ୍ୟର ଭୋଗ୍ୟ ବସ୍ତୁଟିଏ ହୋଇ ରହିଥିବି? ମୁଁ କ'ଣ ଏତେ ଶକ୍ତିହୀନା, ଯେ ଲଢ଼ିପାରିବି ନାହିଁ ମୋ ଅଧିକାର ପାଇଁ, ମୋ ମର୍ଯ୍ୟାଦା ପାଇଁ, ମୋର ସ୍ୱାଧୀନତା ପାଇଁ ନ୍ୟାୟର ଲଢ଼େଇ? ଆଉ ନୁହେଁ। ସାଜିବି ମୁଁ ମହିଷ ମର୍ଦ୍ଦିନୀ, ସାଜିବି ମୁଁ ରଣେ ରଣଚଣ୍ଡୀ, ସାଜିବି ମୁଁ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ। ମୋ ସମ୍ମାନ, ମୋ ଅଧିକାର ପାଇଁ କରିବି ମୁଁ ବଜ୍ର ଶପଥ, ଲଢ଼ିବି ମୁଁ ମୋ ଶେଷ ଲଢ଼େଇ। ମନେ ରଖ ହେ ପୁରୁଷ ଜାତି, ମୁଁ ଅଟେ ଦୁହିତା, ହେଉଅଛି ଦୁଇ କୁଳ ଲାଗି ହିତା। ଭାବିବନି ତୁମେ ଜମା ଏହା ମୋର ଅଟେ ଦୁର୍ବଳତା। ତୁମ ଖୁସି, ତୁମ ଭଲ ଚାହିଁ ତିଳ ତିଳ କରି ଜାଳୁଛି ନିଜକୁ, ଜାଳୁଅଛି ମୁହିଁ ସାଜିଣ ସଳିତା, ଜଳୁଅଛି ମୁହିଁ ସାଜିଣ ସଳିତା। ମନେ ରଖ ତୁମେ ହେ ସ୍ୱାର୍ଥନ୍ୱେଷୀ ପୁରୁଷ ଜାତି, ମୁଁ ଅଟେ ଦୁହିତା, ସାଜିପାରେ ଦଶଭୁଜା, ଦୁଇ କୁଳ ପାଇଁ ହୋଇପାରେ ପିତା। ତୁମେ ଜାଳୁଅଛ ମୋତେ, ମୁଁ ହସି ହସି ଜାଳୁଛି ନିଜକୁ ବୋଲି ମନେ ରଖ ଏହି କଥା। ଏହି ସଳିତା ସୃଷ୍ଟି କରିପାରେ ଅଗ୍ନିର ସ୍ଫୁଲିଙ୍ଗ, କରିପାରେ ବିସ୍ଫୋରଣ ଡିନାମାଇଟ୍ର, ସୃଷ୍ଟି କରିପାରେ ପରମାଣୁ ବିସ୍ଫୋରଣର ଭୟାବହତା, ରଚିପାରେ ଧ୍ୱଂସର ତାଣ୍ଡବ, କରିପାରେ ଧ୍ୱସ୍ତ ବିଧ୍ୱସ୍ତ ତୁମ ଗର୍ବ ଅହମିକା। ତୁମର ଯେତେ ସବୁ କୁକର୍ମ, ଯେତେ ସବୁ କୁଭାବନା, ଅପରିଣାମଦର୍ଶିତା, ଆଜିର ଏହି ମହାମାରୀ ପ୍ରପୀଡ଼ିତ ସନ୍ଧିକ୍ଷଣେ କରୁଅଛି ମୁଁ ନିବେଦନ, ବନ୍ଦ କର, ବନ୍ଦ କର ତୁମେ ନାରୀ ନିର୍ଯାତନା, ବନ୍ଦ କର ନାରୀ ପ୍ରତି ଅବିଚାର, ବନ୍ଦ କର ନାରୀ ପ୍ରତି ବେଇମାନି, ବନ୍ଦ କର ନାରୀ ପ୍ରତି ଯେତେ ହିଂସା। ନହେଲେ ଜାଣି ରଖ, କରୁଛି ମୁଁ ଭୀଷ୍ମ ପ୍ରତିଜ୍ଞା, ସାଜିବି ମୁଁ ରଣେ ରଣଚଣ୍ଡୀ, ପରମାଣୁ ବୋମାରେ ହିରୋସୀମା ସମ ଜାଳି ପୋଡ଼ି କରିବି ପାଉଁଶ, ଛାରଖାର କରିବି ତୁମକୁ, ଅଚିରେ ବୁଡ଼ାଇ ଦେବି ମୁଁ ତୁମର ହଂସା। ଆଜିର ଏହି ମହାମାରୀ ପ୍ରପୀଡ଼ିତ ସନ୍ଧିକ୍ଷଣେ କରୁଅଛି ମୁହିଁ ନିବେଦନ, ବନ୍ଦ କର ନାରୀ ପ୍ରତି ଅବିଚାର, ବନ୍ଦ କର ନାରୀ ପ୍ରତି ବେଇମାନି, ବନ୍ଦ କର ନାରୀ ପ୍ରତି ଯେତେ ହିଂସା। ନହେଲେ ଜାଣି ରଖ, କରୁଛି ମୁଁ ଭୀଷ୍ମ ପ୍ରତିଜ୍ଞା, ସାଜିବି ମୁଁ ରଣେ ରଣଚଣ୍ଡୀ, ପରମାଣୁ ବୋମାରେ ହିରୋସୀମା ସମ ଜାଳିପୋଡ଼ି କରିବି ପାଉଁଶ, ଛାରଖାର କରିବି ତୁମକୁ, ଅଚିରେ ବୁଡ଼ାଇ ଦେବି ମୁଁ ତୁମର ହଂସା। ଧନ୍ୟବାଦ।